କଳାକାର ଯାହା ଉଠରେ ହସ ଛାତି ତଳେ ଦୁଃଖର ପାହାଡ଼, ଏବେ ଦୁର୍ବିସହ କଳାକାରର ଜୀବନ। ପିଞ୍ଜରା ଥରା ଦୁଃଖକୁ ଛାତି ତଳେ ଚାପି ରଖି ଉଠରେ ହସ ଫୁଟାଇ ଦୁନିଆକୁ ଖୁସି ବାଣ୍ଟୁଥିବା କଳାକାର ମାୟାଧର ନାୟକ। ଭାଗ୍ୟ ଦୁଃଖ ପରେ ଦୁଃଖ ଦେଇଛି, କିନ୍ତୁ ଭାଙ୍ଗି ପଡ଼ି ନାହାନ୍ତି ଢେଙ୍କାନାଳ ଜିଲ୍ଲା ଚାଇପୁର ଗ୍ରାମର କଳାକାର ମାୟାଧର ନାୟକ। ବୟସର ଅପରାହ୍ନରେ ଆଜି ବି ତାଙ୍କ ସ୍ୱର ଜନମାନସକୁ ଆନମନା କରୁଛି। ତାଙ୍କ ଅଙ୍ଗୁଳି ସ୍ପର୍ଶରେ କେନ୍ଦେରାରୁ ବାହାରୁଥିବା ସାତସୁରର ମୂର୍ଚ୍ଛନା ଦର୍ଶକ ଓ ଶ୍ରୋତାଙ୍କ ତନୁମନକୁ ପୁଲକିତ କରୁଛି। ଦିନେ ରଙ୍ଗମଞ୍ଚର ଚିକ୍ମିକି ଆଲୁଅ ସାଙ୍ଗକୁ ସାତସୁରର ମୂର୍ଚ୍ଛନା ଥିଲା ତାଙ୍କ ଜୀବନର ସବୁକିଛି। ବେହେଲାର ତାର ଅପେକ୍ଷା କରୁଥିଲା ତାଙ୍କ ଅଙ୍ଗୁଳି ସ୍ପର୍ଶକୁ। ରଙ୍ଗୀନ ହେଉଥିଲା ବିଳମ୍ବିତ ରାତ୍ରି, ଏବେ କିନ୍ତୁ ସବୁକିଛି ବଦଳି ଯାଇଛି। ରଙ୍ଗୀନ ଦୁନିଆ ସତେ ଯେମିତି ତାଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ହଜିଯାଇଛି ଠିକଣା, ଯାଯାପର ପରି ଆଜି ଏଠି ତ କାଲି ସେଠି, ପେଟ ପାଇଁ ଘୁରି ବୁଲୁଛନ୍ତି ମାୟାଧର। ଏବେ କେନ୍ଦୁଝର ଠୁ ଧରିକିରି ପାରାଦ୍ୱୀପ ଠୁ ଧରିକିରି ବମ୍ବେ ଫମ୍ବେ ଯୁଆଡ଼େ ପାଇଲି ସିଆଡ଼େ ଚାଲିଲି, ଠିକ ଠିକଣା ନାହିଁ। ମହାରାଷ୍ଟ୍ର, ସୁରାଟ, ଗୁଜୁରାଟ, ହାଇଦ୍ରାବାଦ, ଏଲାହାବାଦ, ଅହମଦାବାଦ ଯୁଆଡ଼େ ମନ ହେଲା ଚାଲିଲି। ବୁଢ଼ିକି ସାଙ୍ଗରେ ନେଇକିରି ରୋଷେଇବାସ ଦୁଇଟା କରିବ, ଖାଇବୁ ପିଇବୁ ଆରାମସେ ଶୋଇଲୁ। ଆଗ ମୋର ଓଡ଼ିଶା ଭିତରେ ରେକର୍ଡ଼ ଅଛି, କେନ୍ଦ୍ରାବଜାର ସିଲେକ୍ଟେଡ଼ ନମ୍ବର ୱାନ୍। ନବୀନ ପଟ୍ଟନାୟକ ପାଖରୁ ଲାଇସେନ୍ସ ସାର୍ଟିଫିକେଟ୍ ପାଇକିରି ମୁଁ କାମ କରୁଛି। ଖାଲି ଗୋଟେ ବ୍ୟବସାୟ କରିନେଇ ଯାଇଛି ମୌଳିକ ବୋଲି, ତେଣୁକରି ତାକୁ ଚଳଉଛି, ନହେଲେ ଭାବିଲେନ ରଡ଼ ଉପରେ ଚାରିଟା ଅଙ୍ଗ ଆଙ୍ଗୁଠି ପାଞ୍ଚଟା ଅଙ୍ଗ ରହିବ, ଧରି ହେଉନି ଆଉ ଯିବି କ'ଣ। ଓଡ଼ିଶାର ବହୁ ନାମିଦାମୀ ଯାତ୍ରା ଅନୁଷ୍ଠାନରେ ଆଗଧାଡ଼ିର ବେହାଲ ବାଦକ ଭାବେ ବେଶ ପ୍ରସିଦ୍ଧ ଥିଲେ ମାୟାଧର। ଗୋଟିଏ ପୁଅକୁ ନେଇ ଆରାମରେ ଚାଲିଥିଲା ସଂସାର। 2003 ଯାତ୍ରା ପାର୍ଟିରେ କାମ କରୁଥିବା ବେଳେ ଡାହାଣ ହାତକୁ ଦଂଶିଥିଲା ବିଷଧର ସର୍ପ, ଏପରିକି ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଚେତା ଫେରିବା ବେଳେ ନିଜକୁ ଶ୍ମଶାନରେ ପାଇଥିଲେ ମାୟାଧର। ନଚିକେତାଙ୍କ ପରି ଜମ ବି ହାରିଗଲା, ପୁଣି ଫେରିଲେ ସଂସାରକୁ। ପ୍ରିୟ ସାଥୀ ବେହେଲାକୁ ଛାଡ଼ି ଧରିଲେ କେନ୍ଦରା। ସହଧର୍ମିଣୀ ସୁଷମା ନାୟକଙ୍କ ସହଯୋଗରେ ବୁଲୁଛନ୍ତି ସାରା ଭାରତ ବର୍ଷ। ମୁଁ ଆଗେ ଯାତ୍ରା ପାର୍ଟିରେ ଥିଲି, ଶିବାନୀ, ଅଷ୍ଟଶମ୍ଭୁ, ତାରିଣୀ, ବାଘାହାତିନୀ, ବାଣେଶ୍ୱରୀ, 5-6 ପାର୍ଟିରେ ମ୍ୟୁଜିକ୍ କରୁଥିଲି। କିନ୍ତୁ ମୋତେ ଭୁବନଠାରେ ଢାଙ୍କାନାଳ ପାଖରେ ଭୁବନ ମୋତେ ଗୋଖର ସାପ ଚାପି ଦେଲା, ମେଡ଼ିକାଲରେ ମରିଗଲି ବୋଲି ଡକ୍ଟର ଯେମିତି ଘୋଷଣା କଲା, ମୋତେ ଫୋପାଡ଼ ଦେଇ ପଳେଇ ଆସିଲା ନଦୀରେ। ସେ କେତେବେଳୁ ପକେଇ ଦେଇ ଆସିଲେ ମୁଁ କହିପାରିବି ନାହିଁ। ସେ ମୋତେ ମୁଁ 4 ବେଳକୁ ଯେତେବେଳେ ମୋଠୁ ନିଶା ଖସିଛି, ମୁଁ ଯେତେବେଳେ ଅଣ୍ଡାଳିଛି, ମୋ ହାତରେ ପାଉଁଶ ଅଙ୍ଗାର ଫାଙ୍ଗର ଲାଗିଲା, ଶଳା କେଉଁଠି ଶୋଇଛି ମୁଁ, ଦେଖିଲା ବେଳକୁ ମଶାଣୀଟା ସେଠୁ ଘୁଷୁରି ଘୁଷୁରି ରାସ୍ତା ଉପରକୁ ଆସିଲି। ଗୋଟେ ବାଇକ୍ ବାଲାକୁ ଡାକିଲି, ତାକୁ ଜୁହାର ମାରିଲି, ସେ କହିଲା କ'ଣ ହେଲା, ମଦ ପିଇଛ? ମୁଁ କହିଲି ନାହିଁ ଆଜ୍ଞା। କହିଲା ପାଗଳା ଲୋକ? ମୁଁ କହିଲି ନାହିଁ। କହିଲା କ'ଣ ହେଇଛି? ମୁଁ କହିଲି ମୋତେ ସାପ ସକାଳେ କାମୁଡ଼ିଥିଲା, ମରିଗଲି ବୋଲି ଡକ୍ଟର କହିଥିବ, ପୁଅ ଫୋପାଡ଼ ଦେଇ ପଳେଇ ଯାଇଛି ଘରକୁ, ବର୍ତ୍ତମାନ ମୁଁ ଘରକୁ ଯିବି। ଘର କେଉଁଠି? ମୁଁ କହିଲି ଜୋରନ୍ଦା ଚାଇପୁର। ସେଠୁ ସେ ମୋତେ ଟେମ୍ପୋଟେ ରିଜର୍ଭ କରିଦେଲା, ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକରି 18 ହେଲା ହାତ ଲାଗିଲାନି, ଖରାପ ହେଇଗଲା, ବା ହାତରେ ଭାତ ଖାଇବା ପିଇବା ସବୁ, ତେଣୁକରି ବାଧ୍ୟ ହେଇକିରି ନାଚ ଛାଡ଼ିଲି। 2005-23 ହେଲା, 18 ହେଲା କେନ୍ଦ୍ରା ଧରିଲି ଆଉ। କାହା ବିରୋଧରେ ଅଭିଯୋଗ ନାହିଁ, ଆପତ୍ତି ନାହିଁ, ତୀର୍ଥ ବୁଲି ଯାହା ଭିକ୍ଷା ମିଳୁଛି ସେଥିରେ ମେଣ୍ଟୁଛି ଗୁଜୁରାଣ। ବୟସର ଅପରାହ୍ନରେ ବି ଜାରି ରଖିଛନ୍ତି ସଙ୍ଗୀତ ଉପାସନା, ଦୁନିଆକୁ ବାଣ୍ଟୁଛନ୍ତି ଶାନ୍ତି ଓ ସହନ୍ତିର ବାର୍ତ୍ତା। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।